गाइज वेलकम टू आवर न्यू व्लॉग। सो गुड मॉर्निंग। तो आज हूँ संडे, तो आज घर कहते मटन बिरयानी हम बोली, तो देखा केमती मटन बिरयानी रेसीपीटा हो आपण मानी तैयार करूँ। तो चलते देखा, तो मुझे एबठ आपको टिके टिके जस्ट कह रखीद कि केमती मटन बिरयानीटा हे। तो कल डिस्कसन होता केमती हम तो शुणी देखी, तो आपको कहीदे। तो फास्ट आम चाउलटा को जो बिरयानी चाउलटा को अच्छे कि इनग्रीडियंट्स पकईकना से भातटा करदे, मैंने 80% हो सारापर भातटा को काढ़ीद। तो तापर चिके सॉरी मटन मटन को मैरिनेट करना प्रेसर में पूरेकना भलि सीझे सारापर बिरयानी करने आपण जो जगह को नौकर तादेह लेयरिंग करदे। तो बिरयानी इज रेडी, आपण दम भी देपारे। तो देखा आम कमी रेसीपी कर आंटी कह कमी कौन कर रेसीपी मटन को मैरिनेट करा देढ़ घंटा रखाई तापर पिज पिज को फ्राए कराव अदा कराई मटन पक गोल गोटे फुल आचरे गोटे दिखाई भात पकड़ा अदा सब यू कपड़ी फुल कंचा लंका दालचीनी गुजराती फुटला बाहर चाउल पकाई गोटे के जी मटन गोटे के जी चाउल बिरयानी चाउल बर्तमान से 80% सीझीगले बर्तमान से 80% सीझीगला काढ़ी दिजाव ये होगा काढ़ी दिजाव ये भांगी जा गाड़ी दिजाव बर्तमान गोटे 15 मिनट पर देखे सीझी जाफेक्ट होगा। तो ये बिरयानी हम ना बिरयानी दादा रख आसे चखी देवे बहुत सुंदर देखा तो ये बिरयानी स्टार्ट हम जो चाउल पड़ो घी पकड़ा घीटा तो न पकई पारे मटन रोल अच्छी जो तेल से लास्ट पक मटन प्रथम गोटे लेयर आगे मटन देखा प्रेसर मैं के जी टी अलग करें कराऊ मैंने गोटे लेयर दे पुदीना पत्र धनिया पत्र पिज छुना पिज छुना राइस पकड़ लेयर दिया भात धनिया पत्र
ପୁଦିନା ପତ୍ର, ତାପରେ ସୋରିଷ ମଟନ ହେଇଗଲା, ଏବେ ଲାଷ୍ଟ ଲେୟାର ଦିଆହେଉଛି। ଏଇ ଯେଉଁ ରଖିଥିବି ମଟନ ସେ ଝୋଳ ଯେଉଁ ତେଲ, ଆପଣ ଚାହିଁଲେ ଗୁଆ ଘିଅ ପକାଇ ପାରିବେ। ଏ ଗୁଆ ଘିଅ ନ ଖାଉଛନ୍ତି କେଉଁ ଏସେନ୍ସ ଆଉ ବିରିୟାନୀ ଏସେନ୍ସ ମିଶାଇଛି, ଫୁଡ଼୍ କଲର୍ ଗ୍ରୀନ୍ କଲର୍ ଟିକେ ବାଙ୍ଗି ଦେବ। ଆଉ ଇଏ ହେଉଛି ଅରେଞ୍ଜ କଲର୍, ସେ କେବଡ଼ା ଏସେନ୍ସ, କେବଡ଼ା ଜଳ, ବିରିୟାନୀ ଏସେନ୍ସ, ଏଲୋ କଲର୍, ଅରେଞ୍ଜ କଲର୍ ପକାଇଛି। ଯେଉଁ କଲର୍ ଆପଣଙ୍କ ପସନ୍ଦ ପକାଇବେ ତାହେଲେ ଏବେ ଦମ୍ ଦିଆ ବଥରେ ଯେମିତି ସେଥିପାଇଁ ଅଟା ଗୁଳ ଦେଇଛି। ଆପଣ ଚାହିଁବେ ପକୋଡ଼ା ଦେଇକି ଚୋଡ଼େଇ ପାରିବେ। ପ୍ରେସର୍ କୁକର୍ କେଜିରେ ଦେଇପାରିବେ, ଛୋଟ ପ୍ରେସର୍ କୁକର୍, ତେଣୁ ମୁଁ ଏମିତି କରୁଛି। ଆପଣ ଚାହିଁବେ ଅଧ କେଜିରେ ପ୍ରେସର୍ ବି ଆରମ୍ଭ କରିପାରିବେ। ତାକୁ 10-15 ମିନିଟ୍ ଏମିତି ବସିବେ, ତାକୁ ଥଣ୍ଡା ହେଲା ପରେ ଦେଇଦେବେ। ଭୁଲ ଦେଇଦେଲ ଦମ୍ ଦେଉଛନ୍ତି। ଦୁଇ ପ୍ରକାର କଚୁମ୍ବର କରୁଛି, ଏଥିରେ
ଆଗେ ଗୋଟାଏ ସେନ୍ଧା ନମକ, ଆପଣ ଚାହିଁଲେ ସେ ସାଧା ନମକ ବି ପକାଇ ପାରିବେ। ବର୍ତ୍ତମାନ ମୁଁ ବ୍ଲାକ୍ ସଲ୍ଟ ପକାଉଛି, ସ୍ୱାଦ ଅନୁସାରେ ଆପଣ ଯେତିକି ଖାଇବେ ସେତିକି କରିବେ। ପାଣି ଆପଣ ଚାହିଁଲେ ଅଧିକ ପାଣି କରିପାରିବେ, ମୁଁ ବହଳିଆ କରିପାରିବେ। ମୁଁ ଏତିକି କ୍ୱାଣ୍ଟିଟି ମୁଁ ପାଣି ରଖୁଛି। ତା'ର ଗୋଟେ ଏଇଟା ମୁଁ ବାଟିଛି, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଦୁଇଟା, ପୁଦିନା ପତ୍ର, ଧନିଆ ପତ୍ର ଆଉ ରସୁଣ ଦୁଇ ତିନିଟା ଗୋଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଥିରେ ମୁଁ ତାକୁ ଢାଳିଦେଲି, ଟିକେ ହେଇଗଲା ଗୋଟେ ପ୍ରକାର ଚଟଣି। ଏମିତି ଦେଖନ୍ତୁ, ଏମିତି ହେଲା ଗୋଟେ ପ୍ରକାର ଚଟଣି। ଆଉ ଏଠାରେ ବର୍ତ୍ତମାନ ଏଥିରେ ଏଇ ଦେଖନ୍ତୁ, କାକୁଡ଼ି କଟା ହୁଆ, ଧନିଆ ପତ୍ର, ପୁଦିନା ପତ୍ର କଟା ହୁଆ, କଞ୍ଚା ଲଙ୍କା କାଟିଛି, ପିଲାଟି କାଟିଛି, ଆଉ ଏଇଟା ହେଉଛି ଭାଜିଥିବା ଜିରା ଲଙ୍କା ଗୁଣ୍ଡ। ଆପଣ ଯେତିକି ଖାଇପାରିବେ ରାଗ ସେତିକି ପକାଇଲେ, ମୁଁ ଟିକେ ଅଳ୍ପ ରାଗ ପକାଉଛି, ତା'ପରେ ସେଥିରେ ସବୁ ପକାଇଦେବେ। ତା'ପରେ ବ୍ଲାକ୍ ସଲ୍ଟ ପକାଇଦେବେ କିମ୍ବା ଆପଣ ନର୍ମାଲ୍ ସଲ୍ଟ ଚାଳି ଚାହିଁବେ ପକାଇବେ। ପକାଇ ସାରିଛି, ରେଡ଼ି ହେଲା। କ'ଣ ଦେଖନ୍ତୁ, ଦୁଇ ପଚାଶ ଅଚମ୍ବର ବିରିୟାନୀ ପୁରା ରେଡ଼ି। ଆଉ ଏଠି ଆଣ୍ଟି ଆମ ପାଇଁ ବାଡ଼ି ଦେଇଛନ୍ତି, ଯିବା ଖାଇବା ଟେଷ୍ଟ କରିକି କେମିତି ହେଇଛି, ଟେଷ୍ଟ କରିକି ଦେଖନ୍ତୁ। ଥ୍ୟାଙ୍କ ୟୁ। ମଟନ ବିରିୟାନୀ ରେଡ଼ି ହେଇଯାଇଛି, ଆଉ ଆଣ୍ଟି ମୋତେ ଦେଇଛନ୍ତି ଖାଇବା ପାଇଁ, ଟେଷ୍ଟ କରିକି ଦେବା କେମିତି ହେଇଛି। ବହୁତ ହି ବଢ଼ିଆ ହେଇଛି, ଆଉ ଚଟନି ଗୁରା ବି ବହୁତ ସୁନ୍ଦର ହେଇଛି। ସୁନ୍ଦର ମାନେ ଆଇ ମିନ୍ ବହୁତ ହି ଟେଷ୍ଟି ହେଇଛି। ଖାଇବା ଗାଇସ୍, ଆପଣମାନଙ୍କ ସହ ସବୁତିକ ରେସିପି ସେୟାର କରିସାରିବା ପରେ ମୁଁ ଜଷ୍ଟ ଏବେ ଗାଧୋଇକି ଆସିକି ବସିଛି ରୁମ୍ରେ। ତ ଆଇ ହୋପ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଭିଡ଼ିଓଟା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଡୁ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍। ଥ୍ୟାଙ୍କ ୟୁ।